नमस्कार पंचायत निर्वाचन को नहीं आमर स्वतंत्र बुलेटिन पंचायत पॉलिटिक्स को स्वागत करुछि रुक्मिणी चूड़ान्त पर्यायर पहुंची 2017 पंचायत निर्वाचन एवं सेपटे शांति श्रृंखलार शेष होइछि सानी मतदान एवं अन्यपटे मंगलवार दिन अंतिम एवं पंचम पर्याय वोट पाई जिला प्रशासन पक्षरु व्यापक प्रस्तुति होइछि। ए सब खबर उपरे नजर पकेबा किंतु नजर पकेबा प्रथमे हेडलाइंस उपरे पंचम पर्यायर 26 जिलार 150 जिला परिषद जोन रे वोट 591 प्रार्थी भाग्य परीक्षा कोर्ट को रहितादेश जगु बलांगीर 26 नंबर जोन रे स्थगित रहिब निर्वाचन फलाफल। चारोटी पर्याय मतदान रे बीजेडी 1 नंबर कांग्रेस रो विपर्य द्वितीय स्थान रे बीजेपी अंतिम पर्यायर 150 जोन वोटिंग उपरे सबु दलर निखा। एवं गंजाम रे गोड़ा बजाय रखी बीजेडी चारोटी पर्याय सुधा 1 नंबर स्थान रे दल अंतिम पर्यायर हिंजिरी सरगढ़ बेगुनिया पड़ारे मतदान। आसिबा संपूर्ण खबर को चूड़ान्त पर्याय पहुंची 2017 पंचायत निर्वाचन पंचम तथा शेष पर्याय निर्वाचन रे 26 जिला अधीन 58 ब्लक 150 जिला परिषद पदवी पर 591 प्रार्थी भाग्य परीक्षा हेब। शेष पर्याय निर्वाचन को श्रृंखलित करने विशेष व्यवस्था कर निर्वाचन आयोग मत रखी एपटे शांति श्रृंखलार सहित शेष हो 10 जिलार 28 वार्ड में सानी मतदान। पोलिंग टीम प्रस्तुत पुलिस भी सजग 2017 पंचायत निर्वाचन पंचम तथा चूड़ान्त पर्याय को सुरखुरी सारे राज्य निर्वाचन आयोगों प्रस्तुति शेष। सूचना अनुसार पंचम पर्यायर 26 जिलार 58 ब्लक भोट यही पर्यायर 150 जिला परिषद जोन में हेब निर्वाचन एथिपाई मैदान में अच्छा मोट 591 जन प्रार्थी। यही पर्यायर 1173 ग्राम पंचायत 16148 वार्ड में हेब भोट अंतिम पर्यायर मतदान करे 44,50,893 भोटर। यह पर्यायर अनुगुल बौद्ध झारसुगुड़ा मालकानगिरी रे भोट हेबना सेपटे कोर्ट को रहितादेश कारण बलांगीर 26 नंबर जिला परिषद जोन फल प्रकाश पाइब ना मतदाता रही 44,50,893 एवं व्यापक सिक्योरिटी पॉइंट ऑफ व्यू व्यापक व्यवस्था कर जिला प्रशासन एवं पुलिस प्रशासन सजग अछंती एवं शांति श्रृंखला सहित आगामी काली निश्चय निर्वाचन हबो बोली की आशा करा जाउची। प्रथम चारिटी पर्यायर निर्वाचन हिंसा तथा बालाट त्रुटि जोगो मोट 114 वार्ड रे सानी मतदान पई निष्पत्ति होइथिबा बेले एजे 68 स्थान रे सरीछि सानी मतदान। सोमवार 10 जिल्ला रे 28 वार्ड रे शांति श्रृंखला रे सानी मतदान होइथिबा बेले मंगलवार 26 बूथ रे सानी मतदान हेबो बोली सूचना देइछंती राज्य निर्वाचन आयोग। आमर केवल बलांगीर जिलार गोटे 26 बेलपड़ा जिला परिषद कन्स्टिट्यूएंसी अच्छी ये गोटे पंचायत निर्वाचन होना माननीय हाइकोर्ट को आदेश प्रकार 7 जिलूर 17 वार्ड में रिपोल होगा प्रस्ताव आदर 4 प्रस्ताव हूँ बैलेट पेपर फोल्डिंग प्रोब्लेम जो अगुड़ा डिस्टर्बेन्स जो से प्रपोजाल गुड़ा आम पाई सारे आम आज से गुड़ाक अर्डर करूँ। निर्वाचन आयोगों सूचना अनुसार पंचम पर्याय निर्वाचन में जदि किसी स्थान में सानी मतदान पर आवश्यक हुए 23 तारीख भितर एहाकु सारिबाकु निष्पत्ति होइछे। भुवनेश्वरर कैमरामैन बसंत रथंग सह मनोज जेना ईटीवी न्यूज। एबे जहां पंचायत निर्वाचन रो 4 पर्याय आसीथिबा अनौपचारिक फलाफल रे बिजेडी बजाय रखिछि 1 नंबर स्थान 2012 निर्वाचन रे द्वितीय स्थान रे थिबा कांग्रेस होइछि धराशायी। एथर बसंत ऋतु आशातीत भाव बीजेपी पई आनिछि आकर्षक उत्थान तेणु एबे अंतिम पर्यायर 150 जोन रो वोट उपरे रहिछि राजनेता प्रार्थी और जनतांकर नजर। शेष होइथिबा वोटर रे मोट 699 आसन रो बीजेडी को मिलिछि 386। राजनैतिक समीक्षकों कहुछन्ति ए फलाफल परवर्ती वोट उपरे कोनोसी प्रभाव पकाइबो नाही।
ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ବେଞ୍ଚ, ଆସିଛି ଅପ୍ରତ୍ୟାଶିତ ଫଳାଫଳ। ଯଦିଓ ବିଜେଡି ଏକ ନମ୍ବର ସ୍ଥାନରେ ରହିଛି, କଂଗ୍ରେସର ବିପର୍ଯ୍ୟୟ ସହ ଉତ୍ଥାନ ହୋଇଛି ବିଜେପିର। ମୋଟ 853 ଆସନରୁ 699 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ସରିଛି। ଅନୌପଚାରିକ ଭାବେ ଏଥିରେ ଏକ ନମ୍ବର ସ୍ଥାନରେ ଥିବା ବିଜେଡିକୁ ମିଳିଛି 386 ଜୋନ୍। ସେହିପରି 249 ଜୋନ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ଏବେ ସୁଦ୍ଧା 4 ପର୍ଯ୍ୟାୟରେ କଂଗ୍ରେସକୁ ମିଳିଛି ମାତ୍ର 50 ଆସନ। ମୋଟାମୋଟି କହିଲେ ଶାସକ ଦଳକୁ 12 ଜିଲ୍ଲାରେ ସଂଖ୍ୟାଗରିଷ୍ଠତା ମିଳିଥିବା ବେଳେ ବିଜେପି 8 ଜିଲ୍ଲା ପରିଷଦ ଗଠନ ନେଇ ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ବିଜେପି କହିଛି ରାଜ୍ୟବାସୀ ଭରସା କରିଛନ୍ତି। ତେଣୁ ବିଜେପି ପାଇଁ ରାଜ୍ୟରେ ଦାୟିତ୍ୱ ବଢ଼ିଯାଇଛି। ସେହିପରି ଏବେ ସୁଦ୍ଧା ଗୋଟିଏ ମାତ୍ର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାର ସମ୍ଭାବନା ରଖିଥିବା କଂଗ୍ରେସ କହିଛି ଶାସକ ଦଳ ଅର୍ଥ ଓ ସରକାରୀ କଳ ଲଗାଇ ଦେଇଥିବା ବେଳେ ବିଜେପି ରକ୍ତମୁଖା ହୋଇପଡ଼ିଛି, ଯାହାର ପ୍ରତିଫଳନ ହୋଇଛି ଚଳିତ ପଞ୍ଚାୟତ ନିର୍ବାଚନରେ। ଆପଣ ସବୁଠି ଦେଖିବେ ବିଜେପିର ହିଂସା କୋଉ ମାତ୍ରାରେ ବଢ଼ିଯାଇଛି। ତେଣୁକରି ଏ ପଞ୍ଚାୟତ ନିର୍ବାଚନକୁ ଗୋଟେ ପ୍ରକାରର ବିଜେପି ରକ୍ତମୁଖା ହେଇଯାଇଛି ବୋଲି ଆମେ ଭାବିବା। ତେଣୁକରି ଆଗକୁ ଏହା ଗୋଟେ ସୁସ୍ଥ ଗଣତନ୍ତ୍ର ବା ସୁସ୍ଥ ଗଣତନ୍ତ୍ରର ବାତାବରଣ ବୋଲି ଆମେ ଏଇଟାକୁ ଭାବୁନୁ। ଆ ପରେ ପାର୍ଟିର କାମ ବଢ଼ିଲା, ପୁଣି ଯେମିତି ଜନମତ ଆସିଛି, ଯେଉଁ ଜନାଦେଶ ଦେଇଛନ୍ତି ତାକୁ ଆମେ ସମ୍ମାନ କରୁଛୁ। ପୁରା ଓଡ଼ିଶାରେ ଯେଉଁ ଆଶା ପ୍ରକଟ କରିଛନ୍ତି ଓଡ଼ିଆ ଲୋକେ, ଓଡ଼ିଶାବାସୀ, ସେ କଥାକୁ 100% କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ସଙ୍ଗବଦ୍ଧ ଭାବରେ ନିଶ୍ଚିତ ଭାବରେ ଏଥିରେ ଲାଗିବେ। ଚତୁର୍ଥ ପର୍ଯ୍ୟାୟରେ ବେସରକାରୀ ଭାବେ ଏକ ନମ୍ବର ସ୍ଥାନରେ ଥିବା ବିଜେଡିକୁ ମୋଟ 161 ଜୋନ୍ରୁ 99 ମିଳିଛି। ତା ପଛକୁ ବିଜେପିକୁ 63 ଜୋନ୍ରେ ଜନସମର୍ଥନ ମିଳିଥିବା ବେଳେ କଂଗ୍ରେସ 7 ଜୋନ୍ ଦଖଲ କରିଛି। ବିଜେପିର ଏହି ଅପ୍ରତ୍ୟାଶିତ ବିଜୟ ପୂର୍ବର 3 ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ 188 ଆସନରୁ 187 ଜିଲ୍ଲା ପରିଷଦ ଜୋନ୍ରେ ହୋଇଥିବା ଭୋଟ୍ରେ ଅନୌପଚାରିକ ଭାବେ 106 ଆସନ ଜିତିଥିଲା ବିଜେଡି। ଯଦିଓ ଦଳ ପ୍ରଥମ ସ୍ଥାନ ବଜାୟ ରଖିଲା, 65 ଆସନ ସହ ଦ୍ୱିତୀୟ ସ୍ଥାନ ରହିଲା ବିଜେପି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ଏହି ପର୍ଯ୍ୟାୟରେ ଭୋଟ୍ ହୋଇଥିବା 174 ଆସନରୁ ବିଜେଡିକୁ 97 ଏବଂ ବିଜେପିକୁ ମିଳିଲା 68। ଏହାପରେ ଉତ୍ସାହିତ ବିଜେପି ତୃତୀୟ ପର୍ଯ୍ୟାୟରେ ବି ଦ୍ୱିତୀୟ ସ୍ଥାନ ବଜାୟ ରଖିଲା। ଏହି ପର୍ଯ୍ୟାୟରେ ମୋଟ 175 ଆସନରୁ 88 ସହ ଏକ ନମ୍ବର ସ୍ଥାନ ବଜାୟ ରଖିଲା ବିଜେଡି। ଯଦିଓ ଏକ ନମ୍ବର ସ୍ଥାନରେ ବିଜେଡି ରହିଛି, ଆଶାନୁରୂପ ସଫଳତା ପାଇନଥିବା ସ୍ୱୀକାର କରିଛନ୍ତି ଦଳୀୟ ନେତ୍ରୀ। ଦଳ ଯେଉଁ ଜାଗାରେ ଖରାପ କରୁଛି, ସମୀକ୍ଷା କରିକିନା ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବୁ। ଏଇଟା ହିଁ ଭବିଷ୍ୟତର ଯାଉ, କେମିତି ଆମେ ପୁଣି ଲୋକଙ୍କର ପ୍ରିୟଭାଜନ ହୋଇପାରିବୁ। ଏକ ନମ୍ବରରେ ଅଛୁ, ଏକ ନମ୍ବରରେ ରହିବୁ, ଆଉ ଜେନେରାଲ ଇଲେକ୍ସନରେ ମଧ୍ୟ ତାର କେମିତି ପ୍ରଭାବ ପକାଇବୁ ସେଇଟା ମଧ୍ୟ ଆମେ ନିଶ୍ଚିତ ଭାବରେ କାମ କରି ଦେଖିବୁ। ପଞ୍ଚାୟତ ନିର୍ବାଚନରେ ବିଜେଡି ପକ୍ଷରୁ ଛାଇ ଯାଇଥିଲେ ଷ୍ଟାର ପ୍ରଚାରକ, ତଥାପି ସେହି ଅନୁସାରେ ସଫଳତା ମିଳିଲାନି। 2012 ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇଥିବା ମୋଟ 699 ଜୋନ୍ରୁ ବିଜେଡି ପାଇଥିଲା 545। ଚଳିତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିଲେ ବ୍ୟବଧାନ ଢେର ବଢ଼ିଯାଇଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆଗାମୀ ସାଧାରଣ ନିର୍ବାଚନ ଉପରେ ପଡ଼ିବ ନାହିଁ। ନିର୍ବାଚନର ଫଳାଫଳକୁ ନେଇକି କହିହେବ ନାହିଁ ଯେ 2019 ନିର୍ବାଚନରେ କ'ଣ ହେବ ଏବଂ ତାର ଫଳାଫଳ କ'ଣ ହେବ, କିନ୍ତୁ ନିଶ୍ଚିତ ଭାବରେ ବିଜେପି ଦଳକୁ ଗୋଟେ ଯେଉଁ ଆଡ଼ଭାଣ୍ଟେଜ୍ ମିଳିଛି, ସେ ଆଡ଼ଭାଣ୍ଟେଜ୍ ହେଉଛି ଓଡ଼ିଶାର ସମସ୍ତ ଜିଲ୍ଲାରେ, ପାଖାପାଖି ସମସ୍ତ ଜିଲ୍ଲାରେ ତାଙ୍କୁ ତାଙ୍କର ଏଜେନ୍ସି ମିଳିଛି। 2012 ଅପେକ୍ଷା ମତଦାନ ହାର ବଢ଼ିଛି, କିନ୍ତୁ ଏହା ଭିତରେ ବଦଳିଛି ଜନତାଙ୍କ ମୁଡ୍। ଫଳାଫଳକୁ ନେଇ କିଛି ଦଳ ଉତ୍ସାହିତ ଥିବାବେଳେ ବାକି ମାନସ ମନ୍ଥନରେ। 21 ଅନ୍ତିମ ପର୍ଯ୍ୟାୟ ଭୋଟ୍ ପରେ ଆସନ୍ତା 25 ଚୂଡ଼ାନ୍ତ ଫଳାଫଳ ପ୍ରକାଶିତ ହେବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଭଗବାନପୁର ଏବଂ ଗଞ୍ଜାମ ତାକରଡ଼ା ଗ୍ରାମ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ସମ୍ପର୍କିତ ଖବର ଦେଖିବା କିନ୍ତୁ ଏହି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ମଙ୍ଗଳବାର ଅନ୍ତିମ ପର୍ଯ୍ୟାୟ ଭୋଟ୍, ଧାମନଗରର 4 ଜିଲ୍ଲା ପରିଷଦ ଜୋନ୍ ଓ 31 ପଞ୍ଚାୟତରେ ହେବ ମତଦାନ। 907 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ତେବେ ଭୋଟର କ'ଣ ଦେଖି ଭୋଟ ଦେବାକୁ ସ୍ଥିର କରିଛନ୍ତି, ଆସନ୍ତୁ ଜାଣିବା। ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତରେ କିଛି ଭୋଟରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
आसंता काली त्रिस्तरीय पंचायत निर्वाचन शेष पर्याय मतदान होगा जाऊँगी एवं भद्रक जिले में धामनगर ब्लॉक रे काली मतदान आसंता काली मतदान हो तबे आसंतु पचार बुझा ये मतदान को किपर भाव में ग्रहण करते भोटदाता मैंने से बहुमूल्य भोट को सेने किपर भाव में क्या मतदान करेंगे तबे आसंता काली हूँ त्रिस्तरीय पंचायत निर्वाचन मतदान आपको ये भोट दवापी किए लोभ देखाऊंट कि किए धमकाऊंट कि आम लोभ देखले भी आम लोभ से पड़बू नहीं आम उचित पार्टी देखिए भोट दबु जार हूँ आम भोट होमर शक्ति आम गोटे नेता बाछबू जी आम गाँ गली कम करम पंचायत उन्नति कर सरम प्रार्थी की आम भोट दबू से आम अपेक्षा करूँ पांच वर्ष आम अपेक्षा करूँ आम उचित पार्टी देखिए भोट दबु प्रलोभन देखले प्रलोभन आम वशीभूत होबुना भल नेता जन बाछबू भल मान आम गाँ रे उन्नति करिबो आमर ग्राम पंचायत रे भी उन्नति हबो माने आमे माने भलो भाबे रहिबो से भलिया नेता देखि गोटे आमे जने शिक्षित व्यक्ति एठी तीनटा कैंडिडेट सरपंच प्रार्थी होइजेंदी आमे ता भितर निश्चित भाबरे गोटे शिक्षित व्यक्ति युव व्यक्ति देखिक आमे निश्चित करिबो जे व्यक्ति को आमे निश्चित करिबो से व्यक्ति जणके गां पंचायत तथा आमर जो समस्या नहीं कि ऊपर समाधान करमी कैपासीटी थी जे कि गोटे मेक इन भगवानपुर पंचायत जमीती करें बहुत भल भाव आम पांच वर्ष अपेक्षा करूँ ये मतदान पर भोट देवाई आम भल प्रार्थी बाछू आम सुख दुख से साथी हो पार से प्रार्थी जमी आम पंचायत भल कम कर भल ठीक से सब कम देख आम जड़े भल नेता बाछू जमी आम गाँव में आम पंचायत उन्नति कर प्रकार नेता बाछू समस्त से गोटे कथा से भल नेता बाछे जे अंचल समस्या सहित जड़ित रही से मतव्यक्त करेंगे तेज आम ईटीवी न्यूज ओडिया पक्षर समस्त को अनुरोध करूँ से बहुमूल्य मतदान दिंतु और उत्तम प्रार्थी उत्तम नेता बाछतु जहाद्वर कि अंचल समस्या सहित से जड़ित रेक समस्या को समाधान करेंगे भद्रक भगवानपुर पंचायत पार्थ सारथनाथ ईटीवी न्यूज गंजाम जिले में एक नंबर स्थान बजाय रखी बीजेडी एठारे बीजेपी की कांग्रेस कहा को आगो को उठिबा को देनी दल मुख्यमंत्री एठारे पंचायत निर्वाचन प्रचार आरंभ करितिबा एहा दल पई सम्मानर प्रश्न ए बाद मुख्यमंत्री को निर्वाचन मंडली हिंजिरी रे हेउची वोट सेति में बीजेडी सह विरोधी फलाफल पई तीक्ष्ण नजर रखिछंती गंजाम रे निज गड़ बजाय रखी बीजेडी अन्य क्या पशिबा को देनी दल गला चारि पर्यायर हो पंचायत निर्वाचन फलाफल स्पष्ट शेष पर्यायर जिलार हिंजिली शेरगड़ और बेगुनिया पड़ा ब्लॉक रे होछि फोट मुख्यमंत्री निज निर्वाचन मंडली हिंजिली और शेरगड़ रे हेबो मतदान तेणु यह नजर रखी शासक दल कारण मुख्यमंत्री निजे हिंजिली रु निर्वाचन प्रचार आरंभ करथिले शासक दल पई एहा सम्मानर प्रश्न होइथिबारु एहा उपरे विरोधीक नजर 2012 रे बीजेपी एठारे मात्र दुईटी आसन पाइथिला एबे दल पाखरे अनौपचारिक भावे चारिटी सीट बोली बीजेपी दाबी करिछि शेष पर्यायर दल भल प्रदर्शन करिव बोली आशा रखिछि सेपटे जिल्लारे कांग्रेस रो विपर्यय घटिछि खोद मुख्यमंत्री प्रतिनिधित्व करछन्ति जोथि पई एठी प्रशासन संपूर्ण भावे लागी पड़ी जमीक बीजेडी छड़ा अन्य कौन दल जमी उठी पारे जी श्रीजुक्त नरेंद्र मोदी आसवा पर जो जनहितकर कार्यक्रम हाथ को नहीं तार सुफल आमको मिलू आज देखिए सबु जगार बीजेडी सहित बीजेपी कड़ा टक्कर चलती कांग्रेस चारि पर्यायर गोटे गोटे आसन पाई यार मुख्य कारण है जे सरकार जो मैंने अच्छा से मानकर बाहुबल अर्थर बल एवं प्रशासन कल ए दिगरे जथेष काम करुचि 2012 पंचायत निर्वाचन में जिलार 69 आसन मध्यरु 61 अख्तियार करथिला बीजेडी दल जिला परिषद गठन करथिला चलित थर मध्य अन्य जिला तुलना रे गंजाम जिले में दल पूर्व धारा बजाय रखी पारिछि चारिटी पर्यायर 60 जिला परिषद जोन मध्यरु अनौपचारिक भावे 54 बीजेडी हाथ को जाइछे मुख्यमंत्री स्वच्छ शासन और जनहितकारी योजना जो सफलता मिलिथिबा दल कहिछे माननीय नवीन पटनायक जो योजना गुड़ाक लोक पहुँची लोक मैंने नवीन पटनायक विश्वास करछन्ती फलाफल अति उत्साहजनक
ଆଉ ଜିଲ୍ଲା ପରିଷଦ ନିଶ୍ଚୟ ଗଠନ କରିବ ବିଜେଡ଼ି। ବିଜେପି ହଉ କଂଗ୍ରେସ ହଉ ସେମାନେ ବହୁତ କମ୍ ସଂଖ୍ୟା ଆଣିଛନ୍ତି, ତାଙ୍କର ସ୍ଥିତି ବର୍ତ୍ତମାନ ବହୁତ ଦୁର୍ବଳ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ଚାରିଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଖାତା ଖୋଲିପାରି ନାହିଁ ବାମ ଦଳ। ଅନ୍ତିମ ପର୍ଯ୍ୟାୟରେ ବାକି ନଅଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତକୁ କେତେଟା ଯାଉଛି ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ଇଟିଭି ନ୍ୟୁଜ। ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଭୁବନେଶ୍ୱର ଉପକଣ୍ଠରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ଚଳଚଞ୍ଚଳ। ନିର୍ବାଚନ ପାଇଁ କଳବଳ ଓ କସରତ ସବୁକିଛି ସରିଛି, ଏବେ ଖାଲି ଅପେକ୍ଷା ଜନମତକୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଗଞ୍ଜାମ ଜିଲ୍ଲା ଶେରଗଡ଼ର ତାକରଡ଼ା ଗ୍ରାମ ପଞ୍ଚାୟତ ଉପରେ କେନ୍ଦ୍ରୀଭୂତ ହୋଇଛି ସମସ୍ତଙ୍କର ନଜର। ଏଠି ମଧ୍ୟ ବିଜେଡି ବିଜେପି ମଧ୍ୟରେ କଡ଼ା ଲଢ଼େଇ ହେବ ବୋଲି ଜଣାପଡ଼ିଛି। ଶେଷ ପର୍ଯ୍ୟାୟ ଭୋଟକୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପ୍ରାର୍ଥୀ। ଏହି ତାକରଡ଼ା ଗ୍ରାମ ପଞ୍ଚାୟତଟି ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ ପଞ୍ଚାୟତ ହୋଇଥିବା ବେଳେ ଏଠାରେ ବି ପଞ୍ଚାୟତ ନିର୍ବାଚନ ପାଇଁ ଲାଗି ରହିଛି ମାହୋଲ। ତେବେ ଏଠାରେ କିଛି ଭୋଟର ଅଛନ୍ତି, ପଚାରି ବୁଝିବା ଏହି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ସେମାନେ କିଭଳି ଭୋଟ ଦେବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଲୋକମାନଙ୍କର ସମସ୍ତଙ୍କ ଇଚ୍ଛା ଯେ ଆମେ ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବୁ ପଞ୍ଚାୟତ ଆମର ପ୍ରତିନିଧି ପାଇଁ ବୋଲିକି, ଯେଉଁମାନେ କି ଆମର ଭଲ କାମ କରିବେ, ସରକାରଙ୍କର ଅର୍ଥକୁ ସୁବିନିଯୋଗ କରିକି ଆମକୁ ସେବା ଯୋଗାଇବେ। ଏଇଥିପାଇଁ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆସନ୍ତାକାଲି କେମିତି ଆରମ୍ଭ ହେବ ନିର୍ବାଚନ। ଆମର ପଞ୍ଚାୟତର କିଛି ପ୍ରେସର ଆମର କିଛି ରହୁନାହିଁ। ପଞ୍ଚାୟତ ପାଇଁ ଆମର ଯିଏକି ଭଲ କାମ କରିବ, ଏ ପଞ୍ଚାୟତର ଯିଏକି ଉନ୍ନତି କରିବ ଆଉ ସ୍ୱଚ୍ଛତା ଉପରେ ଯିଏ ଆଣିବ, ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେବା ପାଇଁ ବାଛିଛୁ। ଆଜି ଲୋକଙ୍କର ଯେଉଁ ଉତ୍ସାହ ଅଛି ଭଲ କ୍ୟାଣ୍ଡିଡେଟ୍ ବାଛିକିରି ଦେବେ, ସେମାନେ ଭଲ କ୍ୟାଣ୍ଡିଡେଟ୍ ପାଇଁ ଦେବେ। ଯେଉଁ ରାତି ପାଇଲେ ଆମର ଇଲେକ୍ସନ୍ ହେବ, ପଞ୍ଚାୟତ ଇଲେକ୍ସନ୍, ଲୋକଙ୍କର ଉତ୍ସାହ ଅଛି କିନ୍ତୁ ଭଲ କ୍ୟାଣ୍ଡିଡେଟ୍ ପାଇଁ ଦେବେ। ଯେଉଁ କ୍ୟାଣ୍ଡିଡେଟ୍ ଆସିବ ପଞ୍ଚାୟତର କିଛି ଭଲ ଉନ୍ନତି କରିବ, ସେ ଉନ୍ନତି ପାଇଁ ସମସ୍ତଙ୍କର ଆଶା ହେଇକିରି ଅଛନ୍ତି। ଆପଣଙ୍କ ଭୋଟ ଦେବା ପାଇଁ କୌଣସି ରାଜନୈତିକ ଦଳ କିମ୍ବା କୌଣସି ଖଳ ପ୍ରକୃତିର ଲୋକମାନେ ବାଧ୍ୟ କରନ୍ତି ନା ନିଜର ଇଚ୍ଛା ନା ଜନ୍ମଗତ ଅଧିକାର ଇଏ ଆପଣ? ନାଇଁ ସାର୍, ଆମର ଜନ୍ମଗତ ଅଧିକାର ଯେ ଆମେ ଜଣେ ଭୋଟର ନାଗରିକ, ସେ ଦୃଷ୍ଟିରୁ ଆମକୁ ଭଲ କ୍ୟାଣ୍ଡିଡେଟ୍ ଭାବେ ନିଯୁକ୍ତି କରାଇବା ପାଇଁ ଆମେ ଭୋଟରମାନେ ନିବେଦନ କରୁଛୁ। ଆମ ଅଞ୍ଚଳର ଆମ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମ ଯେମିତି ସୁରକ୍ଷିତ ଭାବେ ଜିତିବା ପରେ ଲୋକ ସମର୍ଥନଙ୍କର ପଞ୍ଚାୟତର ଉନ୍ନତି କରିବୁ, ଏତିକି ଅନୁରୋଧ ଆମେ କହୁଛୁ। ସମସ୍ତେ ସୁଖ ଦୁଃଖରେ ସାମିଲ ହେବୁ, ଲୋକମାନଙ୍କୁ ସବୁ ଭଲ କରୁ, କ୍ଷେତ୍ରରେ ସହଯୋଗ କରିବୁ, ଯିଏ ଅସୁବିଧାରେ କରିବୁ ତାକୁ ସହଯୋଗ କରିବୁ। ରାତି ଅଧରେ ଲୋକଙ୍କ ପାଇଁ ଠିଆ ହେବୁ, ଆମ ସୁବିଧା ଅସୁବିଧା ସାଙ୍ଗ ଭଲ ଅସାର ଆମେ ସବୁରେ ଠିଆ ହେବୁ। ଆଉ ଭୋଟର ମାନେ ପ୍ରାର୍ଥୀମାନଙ୍କ ଉପରେ ଅନେକ ଆଶା ଓ ଭରସା ରଖିଥିବା ବେଳେ ପ୍ରାର୍ଥୀମାନେ ବିଜୟୀ ହେବା ପରେ ଏଇଭଳି କେତେ ଅନେକ ପଞ୍ଚାୟତ ରହିଛି, ସେହି ପଞ୍ଚାୟତର କିଭଳି ସେମାନେ ସାହାଯ୍ୟ କରିବେ ଏବଂ ପଞ୍ଚାୟତକୁ ରାଜ୍ୟରେ ଏକ ନମ୍ବର କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ କିଭଳି ପାଳନ କରିବେ ତାହା ହିଁ ଆଗକୁ ଜଣାପଡ଼ିବ। ଶେରଗଡ଼ ତାକରଡ଼ା ଗ୍ରାମରୁ ଅଜିତ ଦାସ, ଇଟିଭି ନ୍ୟୁଜ୍। ଚାରୋଟି ପର୍ଯ୍ୟାୟରେ ନିର୍ବାଚନର ବିପର୍ଯ୍ୟୟ ହୋଇଥିବା ଯେଉଁମାନେ ତାଙ୍କ ଭାବବେଗକୁ ବେଶ ସୁନ୍ଦର ଭାବେ ପରିବେଷଣ କରିଛନ୍ତି କବି, ଶୁଣିବା କବିତା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୋଟ ସରିବାକୁ ଗୋଟିଏ ପାଦ ବାକି, ଯାହାକୁ ନେଇ ସବୁ ରାଜନୈତିକ ଦଳର ଆଖି। କିଏ କେଉଁ ପ୍ରକାରେ 151 ଜୋନ୍ରୁ ଅଧିକରୁ ଅଧିକ ଆସନ ହାତେଇବା ସେ ନେଇ କରାଯାଇଛି ସମସ୍ତ ପ୍ରୟାସ। ଗଲା ଚାରିଟା ପର୍ଯ୍ୟାୟରେ ଯାହାକୁ ବିପର୍ଯ୍ୟୟ ମିଳିଛି ସେ ଏବେ କ'ଣ ଭାବୁଥିବେ ସେ ନେଇ ଏକ ସୁନ୍ଦର କବିତାର କଳ୍ପନା କରିଛନ୍ତି କବି, ଆସନ୍ତୁ ଶୁଣିବା। ବୁଝିଲେ ସତ୍ୟନାଶ ଭାଇ, ନିର୍ବାଚନର ବେଶୀଭାଗ ବର୍ତ୍ତମାନ ସରିଗଲା, ତେଣୁ ସମସ୍ତଙ୍କ ମନରେ, ସବୁ ନେତାଙ୍କ ମନରେ ଉତ୍କଣ୍ଠା ଯେ ଆଉ ଯେଉଁ ଗୋଟେ ଗୋଟେ ବାକି ଅଛି କ'ଣ ହବ। ତେଣୁ ନେତା ପହଞ୍ଚିଛନ୍ତି ବର୍ତ୍ତମାନ ନାହାକଙ୍କ ପାଖରେ, ଫଳାଫଳ କ'ଣ ହେଇପାରେ ବୋଲି ପୂଛା କରୁଛନ୍ତି ନେତା, ପୁଛନ୍ତି ନାହାକଙ୍କୁ ଚାହିଁ, ଫଳାଫଳ କୁହ ଖଡ଼ି ପକେଇ, ଫଳାଫଳ କହ ଖଡ଼ି ପକେଇ, ଆପଣ ଯେମନ୍ତ ଥିଲେ ବତେଇ,
ଆଖପାଖ ଶିବ ମନ୍ଦିରେ ଯାଇ ଯେ ଜଳସାଇ କରି କରି ଯେ ଜଳସାଇ କରି କରି ଯେ କୂଅ ପୋଖରୀ ଓ ଗଡିଆ ଜଳକୁ ଅଧା ଦେଇ ଅଛି ସାରି ଯେ ଜଳସାଇ କରି କରି ଯେ ଜଳସାଇ କରି କରି ଯେ ନିର୍ବାଚନ ଆଉ ଦିନକ ପରେ ଫଳ ଯିବ କି ଆମ୍ଭ ସପକ୍ଷରେ ପୂଜା ବିଧାନରେ ଅଭାବ ଥିଲେ ପୂରଣ କରିବା ସିନା ଜାଣିଲେ ଠିକ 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 ଜାଣିଥିଲେ ଦିଅ କହି ଯେ ଜାଣିଥିଲେ ଦିଅ କହି ଯେ ଟିଭିରୁ ସମ୍ବାଦ ଶୁଣିବା ମାତ୍ରକେ ମୁଣ୍ଡ ହେଉଛି ବୋଲି ନେତାଙ୍କୁ ନାହକ କହନ୍ତି ଧୀରେ ଶିବ ତୁଷ୍ଟ ଥିବେ ତୁମ୍ଭ ଉପରେ ହେଲେ ମାଉଁସ ରାନ୍ଧିଲ କ୍ଲବ ଘରେ ମାଉଁସ ରାନ୍ଧିଲ କ୍ଲବ ଘରେ ଡାଉଟ ମୋ କାଳୀ ମାଙ୍କ ଉପରେ ହେଲେ ବିଗିଡ଼ିଲେ କାଳୀ ମା ଯେ ବିଗିଡ଼ିଲେ କାଳୀ ମା ଯେ ଅସଲ ବେଳକୁ ଭୋଳା ଶଙ୍କର କି ହେଇକି ପାରିବେ ହେଲେ କଣ କରିବାକୁ ହବ କଣ ହବ ନିର୍ବାଚନ ପୂର୍ବ ରାତିରେ କାଳି ସନ୍ତୁଷ୍ଟ କରାଅ ଚଢାଇ ବଳି ଆଚ୍ଛା ସେଥିପାଇଁ ଯଦି ନାହିଁ ସମୟ ପୂଜା ଦାୟିତ୍ୱଟା ଆମ୍ଭଙ୍କୁ ଦିଅ ଆଚ୍ଛା ସେଥିପାଇଁ ଯଦି ନାହିଁ ସମୟ ପୂଜା ଦାୟିତ୍ୱଟା ଆମ୍ଭଙ୍କୁ ଦିଅ ଯେ ପୂଜା ଖର୍ଚ୍ଚ ଦେଇ ଗଲେ ଯେ ଅସଲ ବେଳକୁ କାଳୀ ମାଙ୍କୁ ମୁଁ ହାଜର କରିବି ଭଲେ ଯେ ଆରେ ବାବା ଚମତ୍କାର ଚମତ୍କାର ବୁଝିଲ ରମାକାନ୍ତ ହଁ ତୁମର ଏ କାଳୀ ଶିବଙ୍କ କବିତା ଶୁଣି ଶୁଣି ମୋର ଟିକେ ଗଣେଶ ଗୀତିନାଟ୍ୟରୁ ବୋଧେ ମନେ ପଡ଼ିଗଲା ସେଇ ତ ସେଇ ଶିବ ପାର୍ବତୀଙ୍କ କଥା ଯେ ଗଣେଶ ଶିବଙ୍କୁ ଯେତେବେଳେ ହରେଇ ଦେଲେ ଶିବ ତାଙ୍କର ଅନୁଚର ଗଣକୁ କହୁଛନ୍ତି ଗୀତିନାଟ୍ୟ ଶୁଣିଛ ଶୁଣ ଶୁଣ ବିଧାୟକେ ଲାଗେ ବଡ଼ ଭୟରେ ଛାର କେନ୍ଦ୍ର ଟୋକା ଗୋଟେ ଦେଲା ପରାଜୟରେ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତାକୁ ପୋଚରା ଅଣ୍ଡାକୁ ଫିଙ୍ଗିବ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତାର ସଭାକୁ ଟମାଟୋ ଫିଙ୍ଗିବ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତେବେ ଯାଇ କ୍ରୋଧ ମମ ବିଲୟ ହୋଇବ ଝାଳ ବହୁ ଅଛି ଦେଖ ମୋ ଅଙ୍ଗ ପ୍ରତ୍ୟଙ୍ଗୁ ଡାକତର କହିଲେଣି ବ୍ୟାପି ଅଛି ଡେଙ୍ଗୁ ଠିକ ବର୍ଷା ନାହିଁ ତ ମଶା ନାହିଁ ତ ବର୍ଷା ନାହିଁ ତ ମଶା ନାହିଁ ତ ଡେଙ୍ଗୁ କେମିତି ବ୍ୟାପିଲା କହ ତ ବର୍ଷା ନାହିଁ ତ ମଶା ନାହିଁ ତ ଏ ରୋଗ ବ୍ୟାପିଲେ ନିଶ୍ଚୟ କମିଯିବ ଆୟ ହେ ଶୁଣ ଶୁଣ ବିଧାୟକେ ଲାଗେ ବଡ଼ ଭୟ ହେ ଛାର କେନ୍ଦ୍ର ଟୋକା ଗୋଟେ ଦେଲା ପରାଜୟ ହେ ଏ ରୋଗ ପାଇଁକି ଶୀଘ୍ର କର ପ୍ରତିକାର ହେ କଣ ପ୍ରତିକାର କରିବା ଡିଡିଟି ଟଙ୍କାକୁ ଧରି ବୁଲ ଘର ଘର ହେ ଠିକ ଖାଲ ଦେଖିବ ଟଙ୍କା ସିଞ୍ଚିବ ତେବେ ଜିଲ୍ଲା ପରିଷଦ ବଞ୍ଚିବ ଖାଲ ଦେଖିବ ଟଙ୍କା ସିଞ୍ଚିବ ନହେଲେ ଉଣେଇଶି ବେଳେ ପ୍ରାଣ ଯିବା ଥୟ ହେ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତାକୁ ପୋଚରା ଅଣ୍ଡାକୁ ଫିଙ୍ଗିବ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତାର ସଭାରେ ଟମାଟୋ ଫିଙ୍ଗିବ ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ ତେବେ ଯାଇ କ୍ରୋଧ ମମ ହୋଇବ ବିଲୟ ସମସ୍ତ ଶେଷ ହୋଇଛି ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ ନମସ୍କାର।